स्वागत अछि अंशुमान महांती जो शोर ना होछि वॉइस ऑफ ओडिसा निश्चित हबे बहुत बहुत धन्यवाद। अच्छा अंशुमान महांती अनेक लोक हम सहित वर्तमान लाइव रे जुड़ी हिं छथि ठीक आपन को विषय कहि देबे आपन घरटा को जिला को ब्लॉक रे घर हमर भद्रक तो मोर क्रिकेटिंग कैरियर भी भद्रक रो आरंभ आ जिला पई भद्रक पई मध्य हमें प्रथम क्रिकेट खेली दिलु ओसे वर्ष थिला जो वर्ष आपण क्रिकेट को गोटे कैरियर भाव रे आपण आरंभ करथिले आज्ञा तो ओसे इयर कैरियर भाबे आरंभ करिया आज्ञा ओसे इयर थिला जो इयर रे आपण क्रिकेट गोटे कैरियर भाव रे आपण आरंभ करथिले तो सेमी देखिया गले प्रथमे 2014 मसीह रे जते बेले भद्रक डिस्ट्रिक्ट क्रिकेट एसोसिएशन हमर गोटे इंटर स्कूल टूर्नामेंट करे तो इंटर स्कूल टूर्नामेंट रे ही प्रथम थर भाबे मु क्रिकेट को कैरियर भाबे नैथिली तो ता परे सेही वर्ष मध्य डिस्ट्रिक्ट पई अंडर 16 टीम रे स्थान पाइथिली तो सेबेटु ए क्रिकेटिंग कैरियर जर्नी आरंभ होइत अनेक खेल थिला अंशुमान महांती क्रिकेट को आपण कोन पई बाछि नेले नियति तार गोटे बहुत बड़ रीजन होचंदि मो बापा काई ना मो बापा प्राय तो भद्रक जिले रे जति जण क्रिकेट खेलुचंदि तो वर्तमान बहुत किछि जण खेल छाडी सारलेनी तो तांकर जते बेले से माने कॉलेज टाइम रे थिले किंबा स्कूल टाइम रे थिले किंबा भद्रक रे क्लब क्रिकेट जते बेले चालुतला तो से टाइम रे से कोचिंग दउतले तो जेहेतु से इनवॉल्व थिले क्रिकेट रे तो मु छोटो बेलु भद्रक कॉलेज ग्राउंड पाखरे हम घर थिला तो नियति स्कूल रु फेरला बेले सब बेले गोटिया गेम ही देखतुली सेटा थिला क्रिकेट तो सेथि पई प्रोफेशनल क्रिकेट को आसिया को मते बहुत किछि हेल्प करथिला तो ता सहित जेतु निजे घर पाखरे गोटे एकेडमी थिला क्लब थिला जेसीसी समस्त जानिथिबे आपण भी जानिथिबे भद्रक रो गोटे लीडिंग क्लब क्रिकेट एटमॉस्फेयर देखिया गले तो सेथि पई सेटा मते हेल्प कर कुछ करिया पई आगे अंशुमान आपण बापा जने क्रिकेटर एवं आपण मथे जने क्रिकेटर छुआटी बेळु आपण लेफ्ट हैंडेड बैट्समैन आपण इंति हे केतले बैट्समैन हमें अनेक प्रकार बामो हाती बैट्समैन हमें देखु जो से माने हे जानती से माने थाती राइट हैंड किंतु हे जानती लेफ्ट हैंडेड पण आपण को भी सिमती थिला नियादी छोटो बेळु हे मु मोर कहियो गले स्ट्रांग हैंड रहिबर राइट हैंड किंतु जते बेळे बैटिंग कथा आसीला तो मु निजे ही मोर जने बड़ भाई थिले अविनाश मोहंती बोली से भी क्रिकेट खेलुतले तो से ही मते छोटो बेलु लेफ्ट हैंड बैट्समैन करैतिले तो मु जेबेठु पाखा बेकी क्रिकेट खेलिली तो लेफ्ट हैंड बैट्समैन भाबे क्रिकेट ही खेलली किंतु बॉलिंग मोर थिला राइट हैंड रे स्ट्रेंथ मोर राइट हैंड किंतु बैटिंग छोटो बेलु सिखीथिली लेफ्ट हैंड बैट्समैन हिसाब रे तो आपण थिले राइट हैंडेड किंतु हे जेथिले आपण लेफ्ट हैंडेड आज्ञा किछि असुविधा होनी बैटिंग कला बेले नहीं सेम किसी असुविधा ना छोट बेलु एक्वेंटेड बॉडी तो ओब्वियसली आप छोट बेलु जिते क्विक लर्न करेंगे तो सहीटा ही बड़े आप रिफ्लेक्ट कर असुविधा देखा सेमती नेचुरल लेफ्ट हैंडर मान स्ट्रेंथ था लेफ्ट हैंड रे कि मो स्ट्रेंथ लाइफ राइट हैंड रे जोटा कि आप देखिपे कि बैट्समैन जो मैंने लाइफ इंटरनेशनल क्रिकेट रे सक्सीड होती जदि आम देखा मोइन अली सुरेश रायना सेमाने मध्य राइट टाइम रे स्पिन बॉलिंग करंती ता सहित लेफ्ट हैंड बैटिंग रे भी भलो रन करचंती अंशुमान त सेति पई सेमती किछि मते असुविधा आजि पन्द अंशुमान महाती ए वर्ष रे टूर्नामेंट बिषय मु कथा वार्ता करबी टूर्नामेंट थिला बागुडी बालेश्वर बागुडी से मैच मैच आपन को हाथ ते थिला मैच बिल्कुल आपन को हाथ ते थिला मु सेड कमेंट्री बॉक्स रे बसथिली अंशुमान महाती गोटे गोटे हैंडेड माने मैच को हम माने ताको अंडर रे नै जेतले टीम जितिबार थिला किंतु गोटे भूल शॉट दल को घरे देतिला सेही मैच विषय टिके हम अगर वर्णन करिवे से मैच को आपन हाथ रे पूरा थिला से मैच विषय टिके डिस्क्राइब करिवे नियति से मैच मोर भी मने अछि आपन मध्य सेठी कमेंटेटर भाबे उपस्थित थिले बहुत उडी दर्शक मध्य थिले बागुडी रे मैच थिला तो आमे से मैच खेलतुलु छत्तीसगढ़ फॉरेस्ट एक्साई पखेरु आ मैच बोधवे मोर मने पडुछि आमे एमएमसीसी संबलपुर सहित खेलुतुलु तो मैच रे सब किछि ठीक थिला विपिन सिंह जे कि हमरो आपण समस्त जानि जंदी महेंद्र सिंह धोनी सहित अनेक गुडिये
ମ୍ୟାଚ୍ ଖେଳିଥିଲେ ସେ ଇଣ୍ଡିଆ ଖେଳିବା ପୂର୍ବରୁ, ତ ସେ ମଧ୍ୟ ଭଲ ଗାଇଡ୍ କରିଥିଲେ, ଆମେ ରେଷ୍ଟ୍ରିକ୍ଟ କରିଥିଲୁ ମଧ୍ୟ ତାଙ୍କୁ, ଗୋଟେ ଭଲ ଛୋଟ ଟାର୍ଗେଟ୍ ଆମକୁ ମିଳିଥିଲା, ପାର୍ଟନରସିପ୍ ମଧ୍ୟ ଭଲ ବିଲ୍ଡ ହେଇଯାଇଥିଲା ଦିବ୍ୟଶକ୍ତି ଚକ୍ରବର୍ତ୍ତୀ ଏବଂ ତାପସ ରାଉତଙ୍କ ମଧ୍ୟରେ, ଦୁଇ ଜଣ ଯାକ ବାଲେଶ୍ୱରର ମଧ୍ୟ। ତାପରେ ମ୍ୟାଚ୍ ନିହାତି ଡିପେଣ୍ଡ କରୁଥିଲା ଆମ ମାନଙ୍କ ଉପରେ, ଆମେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଦି ଭଲ କରିଥାନ୍ତୁ ହୁଏତ ମ୍ୟାଚ୍ ହେଇଯାଇଥିଲା ପାଖାପାଖି। ଦୁଇଟି ବଲ୍ରେ ଦୁଇଟି ଛକା ମାରିବା ପରେ ସେଇଟା ହିଁ ମୋର ଗୋଟେ ୱିକ୍ ପଏଣ୍ଟ ରହିଯାଉଛି, ଯୋଉଟାକି ଇନିଂସ ବିଲ୍ଡ କରିବାର ଥିଲା ମତେ, ଆଉ ସେଠି ମୁଁ ୱିକେଟ୍ ଥ୍ରୋ କରିଥିଲି ଯାହାଫଳରେ ଗୋଟେ ଜିତିବା ମ୍ୟାଚ୍ ଆମେ ହାରିଥିଲୁ। ବହୁତ କିଛି ଲର୍ଣ୍ଣିଂସ ମଧ୍ୟ ପାଇଛୁ ମ୍ୟାଚ୍ରୁ, ହୋପ୍ କରିବି ଏଥର ସିଜିନ୍ରେ ସେସବୁ ଭୁଲ ଯେମିତି ରେକ୍ଟିଫାଏ ହବ। ଅଂଶୁମାନ ମହାନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ଫର୍ମାଟର ଖେଳ ଥିଲା ବାଗୁଡ଼ି, ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ, ଯୋଉଠି ଆପଣଙ୍କର ପରଫର୍ମାନ୍ସ ବହୁତ ବଢିଆ ଥିଲା ଏବଂ କନସିଷ୍ଟେନ୍ସିର ଟିକେ ଅଭାବ ଥିଲା, ଯୋଉଠି ଆପଣ ସେ ଦିଟା ଛକା ମାରିଲା ପରେ ପରବର୍ତ୍ତୀ ମ୍ୟାଚ୍ ପରବର୍ତ୍ତୀ ବଲ୍ରେ ଆପଣ ଆଉଟ୍ ହେଇଯାଇଥିଲେ, ନଜର ସମସ୍ତଙ୍କ ଉପରେ ଥିଲା ଆପଣଙ୍କର, କାହିଁକିନା ବାଲେଶ୍ୱର ଭଦ୍ରକ ପାଖାପାଖି, ଆଉ ଭଦ୍ରକ ଆପଣଙ୍କୁ ଜାଣିଛନ୍ତି ବାଲେଶ୍ୱରରେ ଅଂଶୁମାନ ମହାନ୍ତି, ତ ନିଶ୍ଚିତ ଭାବରେ ସେ ଭୁଲ ସଟ୍ ତଳକୁ ମଧ୍ୟ ହରାଇ ଦେଇଥିଲା, ବିପିନ ସିଂଙ୍କୁ ବହୁତ କଷ୍ଟ ହେଇଥିଲା କାହିଁକିନା ତା ପୂର୍ବ ବର୍ଷ ସେ ସେଠାରେ ଚମ୍ପିଅନ ଥିଲେ, ଫରେଷ୍ଟ ଇଲେଭେନ୍ ଛତିଶଗଡ଼ ରାଇଜିଂକୁ ହରେଇକି ସେଠି ଚମ୍ପିଅନ ହେଇଥିଲା, ଏ ବର୍ଷ ବିପିନ ସିଂ ଚାହୁଁଥିଲେ ଯେ ସେଠି ଆମେ ଚମ୍ପିଅନ ହଉ, କିନ୍ତୁ ଆପଣଙ୍କର ଭୁଲ ସଟ୍ ମ୍ୟାଚ୍କୁ ହରେଇ ଦେଇଥିଲା, ନିଶ୍ଚିତ ଭାବରେ ଗୋଟେ ମନ ଦୁଃଖ ହେଇଥିବ। ସେ ମ୍ୟାଚ୍କୁ ଛାଡ଼ିକି ବର୍ତ୍ତମାନ ଆମେ ଯିବା ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି, ବର୍ତ୍ତମାନ ଅଂଶୁମାନ ମହାନ୍ତି ଘର ଆପଣଙ୍କର ଭଦ୍ରକ, କ୍ରିକେଟକୁ କେମିତି ଆପଣ ଘରେ ସପୋର୍ଟ କରନ୍ତି? ଶୁଣା ହେଲାନି ଆଉ ଥରେ ରସିଦେ, କ୍ରିକେଟକୁ କେମିତି ଆପଣଙ୍କ ଘରେ ସପୋର୍ଟ କରନ୍ତି? କ୍ରିକେଟ ତ ପ୍ରଥମେ ଯେତେବେଳେ ଅଣ୍ଡର 16 ମୁଁ ଡିଷ୍ଟ୍ରିକ୍ଟ ଖେଳିକି ଆସିଥିଲି, ତାପରେ ଷ୍ଟେଟ୍ କ୍ୟାମ୍ପ ବି ଯିବାର ଥିଲା, ତ ସେ ଟାଇମ୍ରେ ମୋର ଯେହେତୁ ଏକ୍ଜାମ୍ ଥିଲା ତ ବୋର୍ଡ ଏକ୍ଜାମ୍ ଘରେ ଛାଡି ନଥିଲେ, ତ ସେଇଟା ଗୋଟେ ଲାଇଫର ସବୁଠୁ ବଡ ଟର୍ଣ୍ଣିଂ ପଏଣ୍ଟ ମୋ ପାଇଁ ଓଡ଼ିଶା କ୍ରିକେଟରେ, ସେଇଟା ମୋର ପ୍ରଥମ ବର୍ଷ ଥିଲା। ତାପରେ ଓଡ଼ିଶା କ୍ରିକେଟରେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଆଉ କେବେ ହେଇନଥିଲା, ତ ଅଣ୍ଡର 19 ଯେତେବେଳେ ମୁଁ ଯାଇଥିଲି କ୍ୟାମ୍ପ ସେତେବେଳେ ଡାଇରେକ୍ଟ ଷ୍ଟେଟ୍ କ୍ୟାମ୍ପ ହୁଏ, ତ 2 ବର୍ଷ ମୁଁ ଷ୍ଟେଟ୍ କ୍ୟାମ୍ପରୁ ପ୍ରୋବେବଲ୍ସ 90 ଭିତରୁ କଟିକି ଆସିଥିଲି, ତ ନିହାତି ଘରେ ସେଇଟା ଲେଗ୍ କରୁଥିଲା କି ଯେହେତୁ ମୋର କ୍ୟାପାବିଲିଟି ହିସାବରେ ମୁଁ ଟିମ୍ରେ ନଥିଲି, ତେଣୁ ନିହାତି ଘରେ ସବୁବେଳେ ପଢା ପାଇଁ ଫୋକସ୍ କରିଥିଲେ। ତାପରେ ଗ୍ରାଜୁଏସନ୍ ମୁଁ ଭଦ୍ରକ ଅଟୋନମସ୍ରେ କରିଥିଲି, ତ ଗ୍ରାଜୁଏସନ୍ ଟାଇମ୍ରେ ମଧ୍ୟ ମୋର ଅଣ୍ଡର 19 ଯେହେତୁ 2 ବର୍ଷ ଯାଇସାରିଥିଲା, ତାପରେ କୋଭିଡ୍ ଆସିଲା, କୋଭିଡ୍ ପରେ ସିନିୟର ଡିଷ୍ଟ୍ରିକ୍ଟ ଖେଳିବାକୁ ମିଳିଥିଲା, ସିନିୟର ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ କେବେ କହିବିନି କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମତେ ସେତେଟା ଚାନ୍ସ ଦେଇନି, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମତେ ସବୁବେଳେ ହେଲ୍ପ କରିଛି, ତ ନିହାତି ମୋ ପାଖରେ ସେତିକିଟା ପ୍ରାକ୍ଟିସର କମି କୁହନ୍ତୁ, କିମ୍ବା ଯୋଉଟା ଆପଣ ପୂର୍ବ ଗୋଟେ ମିନିଟ୍ ତଳେ କହିଲେ କି କନସିଷ୍ଟେନ୍ସିର ଅଭାବ, ତ ସେଇ ଜିନିଷଟା ମୁଁ ଚାହିଁବି ନିଶ୍ଚିତ ଆଗାମୀ ଦିନରେ ଠିକ୍ କରିବା ପାଇଁ। ଘରେ ଆଜି ପର୍ଯ୍ୟନ୍ତ କ୍ରିକେଟିଂ କ୍ୟାରିୟରକୁ ନେଇ ସପୋର୍ଟ ଅଛି, ମୁଁ ବର୍ତ୍ତମାନ ପଢୁଛି ବି ଫିଜିକାଲ ଏଜୁକେସନ ଟିଚର ପାଇଁ ଯୋଉ ଟ୍ରେନିଂ କୋର୍ସ ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର, 2ଟା କଲେଜ ଅଛି, ଗୋଟେ ଭୁବନେଶ୍ୱର ଗୋଟେ ସମ୍ବଲପୁରରେ, ମୁଁ ଭୁବନେଶ୍ୱରରେ ପଢୁଛି, ତ ତା ସହିତ କ୍ରିକେଟ ଚାଲିଛି, ଦେଖାଯାଉ ଆଗକୁ କଣ ହଉଛି। ନିଶ୍ଚିତ ଭାବରେ କ୍ରିକେଟ ସହିତ ଜଡିତ ଏବଂ ସ୍ପୋର୍ଟସ ସହିତ ଜଡିତ ମଧ୍ୟ ଫିଜିକାଲ ଏଜୁକେସନ ଟିଚର ଯାହାକୁ ଆମେ PET କହୁ, ସେଇ କୋର୍ସ ବର୍ତ୍ତମାନ ସେଇ ବର୍ତ୍ତମାନ କରୁଛନ୍ତି। ଆମେ ଆମ ତରଫରୁ, ମୁଁ ରସିଦ ଭାଇ ଭଏସ୍ ଅଫ ଓଡ଼ିଶା ତରଫରୁ ଆପଣଙ୍କୁ ଅଲ୍ ଦ ବେଷ୍ଟ କହିବା ପାଇଁ ଚାହିଁବି, ଯେ ଆପଣ ଯେତେ ଶୀଘ୍ର କମ୍ପ୍ଲିଟ କରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତୁ, ତା ସହିତ ଆପଣ କ୍ରିକେଟକୁ ବର୍ତ୍ତମାନ କେମିତି ସମୟ ଦେଉଛନ୍ତି? ଆପଣ ଏ କମିଂ ସିଜିନ୍ ଆସୁଛି, ଆପଣ କେମିତି କଣ ସମୟ ଦେଉଛନ୍ତି, ଫିଟନେସ୍ ପ୍ରତି କେମିତି ଧ୍ୟାନ ଦେଉଛନ୍ତି? ଶୁଣିପାରୁଛନ୍ତି ଅଂଶୁମାନ? ହଁ ରସିଦେ, ଆଉ ଥରେ କୁହନ୍ତୁ, ଟିକେ ଅଡିବଲ ହଉନି ଭଏସ୍ଟା। ବୋଲି କମିଂ ସିଜିନ୍ ଆସୁଛି, ସିଜିନ୍ ପ୍ରତି ଆପଣ କେମିତି ଧ୍ୟାନ ଦେଉଛନ୍ତି, କଣ ଫିଟନେସ୍ ପ୍ରତି ଧ୍ୟାନ ଦେଉଛନ୍ତି? ନିହାତି ମୁଁ ତ ଯୋଉ ଜାଗାରେ ଅଛି ସେଇଟା କହିବାକୁ ଗଲେ ଫିଟନେସ୍ ଓରିଏଣ୍ଟେଡ୍ ପ୍ଲେସ୍, ଗୋଟେ ପ୍ରଫେସନାଲ ପ୍ଲେୟାର ହିସାବରେ ଆପଣ ସମସ୍ତ ପ୍ଲେୟାରଙ୍କୁ ଏଠି ପାଇବେ, ପ୍ରତ୍ୟେକ ଦିନ ସକାଳୁ ଆମର ଫିଟନେସ୍ ଉପରେ ହିଁ ବେଶୀ ଧ୍ୟାନ ଦିଆଯାଏ, ତ ଆସେମ୍ବଲି ଆମର ହୁଏ, ପାଖାପାଖି 200 ରୁ 250 ପିଲା ଏଟ୍ ଏ ଟାଇମ୍ କଲେଜରେ ରହୁଛନ୍ତି, ତାପରେ ମ୍ୟାଚ୍ ୱାଇଜ୍ ଇୟର୍ ୱାଇଜ୍ ଆମ ମାନଙ୍କର ଫିଟନେସ୍ ହଉଛି, କଣ୍ଡିସନିଂ ରହୁଛି, ୱାର୍ମ ଅପ୍ ରହୁଛି, ତ ସକାଳେ ନିହାତି ଆମେ ଫିଟନେସ୍ ପାଇଁ 1.5 ଘଣ୍ଟା 2 ଘଣ୍ଟା ଦଉଛୁ, ତାପରେ ବାକି ରହିଲା କ୍ଲାସେସ୍ ରହୁଛି, ତା ଭିତରେ ବି ଟାଇମ୍ କାଢି ଆମେ ଏଇଠି ପାଖରେ ମୁଁ ତମାଣ୍ଡୋରେ ରହୁଛି ଭୁବନେଶ୍ୱରରେ, ତ ଯେତେବେଳେ ବି ସମୟ ହଉଛି ନିଜ ସ୍କିଲ୍ ଉପରେ ଟିକେ ଧ୍ୟାନ ଦଉଛି, ହାଲକା
ତେବେ ନକିଂ ହଉ କିମ୍ବା ବୋଲିଂରେ ଟାର୍ଗେଟିଂ ହଉ ଯାହା ଯେତିକି ସୁବିଧା ମିଳୁଛି ଚାଲିଛି। କଳାହାଣ୍ଡି କପ୍ ସୁପର ଲିଗ୍ ପରଠୁ ପାଖାପାଖି ନେଟ୍ସ ପ୍ରାୟ ବନ୍ଦ ଅଛି, ତ ତାପରେ ମୁଁ ତ ଓସିଏଲ୍ରେ ନଥିଲି ଏ ବର୍ଷ, ତ ଯାହା ଯେମିତି ନିଜ ତରଫରୁ ହେଇପାରିବ ଗୋଟେ ପ୍ରଫେସନାଲ ଇନଷ୍ଟିଚ୍ୟୁସନ ଭିତରେ ସେତିକି ଚାଲିଛି। ଅଂଶୁମାନ ମହାନ୍ତି ଅନେକ ମ୍ୟାଚ୍ ଖେଳିଛନ୍ତି ଆପଣ ଓଡ଼ିଶାରେ, ଗୋଟେ ଏମିତି ମ୍ୟାଚ୍ କଥା କହିବେ ଯୋଉଟା ଆପଣ କେବେ ସେ ମ୍ୟାଚ୍ ଆପଣ କେବେ ଭୁଲି ପାରିବେନି? କୁହନ୍ତୁ। ଶୁଣିପାରୁଛନ୍ତି ଅଂଶୁମାନ ମହାନ୍ତି? ହଁ ହଁ ଶୁଣିପାରୁଛି, କୁହନ୍ତୁ। ଗୋଟେ ଏମିତି ମ୍ୟାଚ୍ ବିଷୟରେ କହିବେ, ଆପଣ ଅନେକ ମ୍ୟାଚ୍ ଓଡ଼ିଶାରେ ଖେଳିଛନ୍ତି, ଗୋଟେ ଏମିତି ମ୍ୟାଚ୍ ବିଷୟରେ କହିବେ ଯୋଉ ମ୍ୟାଚ୍ ଆପଣ ଆପଣଙ୍କ କ୍ୟାରିୟର କେବେ ଭୁଲି ପାରିବେନି, ସେ କଥା ମ୍ୟାଚ୍ କଥା ମନେ ପଡ଼ିଲେ ଆପଣଙ୍କ ମନକୁ କଷ୍ଟ ହୁଏ, ଆଖିରୁ ଲୁହ ବାହାରି ପଡ଼େ, ଏମିତି କିଛି ମ୍ୟାଚ୍ ଆପଣଙ୍କ ଜୀବନରେ ହେଇଛି? ମାନେ ସେମିତି ଦେଖିବାକୁ ଗଲେ ଆପଣ କ୍ଲବ ମ୍ୟାଚ୍ କଥା କହୁଛନ୍ତି କିମ୍ବା ଡିଷ୍ଟ୍ରିକ୍ଟ ମ୍ୟାଚ୍ କଥା କହୁଛନ୍ତି? ହଁ, ସେ ଯୋଉ ମ୍ୟାଚ୍ ହଉ, ଯଦି ସେମିତି ମ୍ୟାଚ୍ ଦେଖିବା ତ ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଖେଳିଛି ସବୁ ତ ବହୁତ ମ୍ୟାଚ୍ ମେମୋରେବୁଲ ହେଇକି ଅଛି, ତଥାପି ଗୋଟେ ମ୍ୟାଚ୍ ଥିଲା ଆମର ଯାଜପୁରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଅକରପଡ଼ା ବୋଲି ଗୋଟେ ଜାଗା ଅଛି, ତ ସେଠି ଆମର ଆପଣ ଜାଣିଥିବେ ୟୁନିକ୍ ଇଲେଭେନ୍ ଭଦ୍ରକ ଟିମ୍ ଗୋଟେ ଅଛି, ୟୁନିକ୍ ଇଲେଭେନ୍ ଭଦ୍ରକର ମ୍ୟାଚ୍ ଥିଲା ଆମର ଇଲେଭେନ୍ ଷ୍ଟାର ଯାଜପୁର ସହିତ, ଇଲେଭେନ୍ ଷ୍ଟାର ଯାଜପୁର ପଟରୁ ସେ ମ୍ୟାଚ୍ରେ ଅଭିଳାଷ ରାଉତରାୟ କ୍ୟାପ୍ଟେନ୍ ଥିଲେ, ତା ସହିତ ସୂର୍ଯ୍ୟକାନ୍ତ ପ୍ରଧାନ ବି ଥିଲେ ସୂର୍ଯ୍ୟାଇ, ଏବଂ ଦୀପକ ବେହେରା ଥିଲେ, ଅରବିନ୍ଦ ସିଂ ଥିଲେ, ପାଖାପାଖି ତାଙ୍କ ଟିମ୍ ଆମ ଟିମ୍ କମ୍ପାରିଜନରେ ନିହାତି ଏକ୍ସପିରିଏନ୍ସ ଥିଲା। ତ ଗୋଟେ ଟାଇମ୍ରେ ମ୍ୟାଚ୍ରେ ସେମାନେ ବୋଧେ ଟାର୍ଗେଟ ଦେଇଥିଲେ 25 ଓଭର୍ସରେ 220 ଅର୍ ସମଥିଂ ମ୍ୟାଚ୍ ଥିଲା, ଏମିତି ଟାର୍ଗେଟ ଥିଲା। ତ ଗୋଟେ ଟାଇମ୍ରେ ଆମର ସତ୍ୟରଞ୍ଜନ ସାମଲ ଆଉ କ୍ଷମାସାଗର ବଳ ଗୋଟେ ହ୍ୟୁଜ୍ ପାର୍ଟନରସିପ୍ କରିଥିଲେ, ଓପନିଂ ପାର୍ଟନରସିପ୍, ପାଖାପାଖି ଏରାଉଣ୍ଡ 140 କି 150 ନୋ ଲସ୍ ଆମେ ଥିଲୁ। ତ ଗୋଟେ ଟାଇମ୍ ଏମିତି ଥିଲା କି କ୍ରାଉଡ୍ ସମସ୍ତେ ପଡ଼ିଆ ଛାଡ଼ିକି ପଳେଇଥିଲେ କି ଭଦ୍ରକ ୟୁନିକ୍ ଟିମ୍ ୱାନ୍ ସାଇଡ୍ ମ୍ୟାଚ୍ ଜିତୁଛି, ଆମ ପାଖରେ 10 ୱିକେଟ୍ ଅଛି। ସୂର୍ଯ୍ୟକାନ୍ତ ପ୍ରଧାନ ଥିଲେ, ଦୀପକ ବେହେରା ଥିଲେ, ଅରବିନ୍ଦ ସିଂ ବି ଥିଲେ, ଆଉ ଚନ୍ଦନ ନାୟକ ବି ସେଇ ଟାଇମ୍ରେ ଭଲ ଫର୍ମରେ ଥିଲେ, ଇଲେଭେନ୍ ଷ୍ଟାର ର ରେଗୁଲାର ମ୍ୟାଚେସ୍ ରେ ୱିକେଟ୍ ନଉଥିଲେ, ରନ୍ ବି କରୁଥିଲେ, ଆଉ ଲେଫ୍ଟ ହ୍ୟାଣ୍ଡ ସ୍ପିନର ଭାବେ ସାଇ ସୂର୍ଯ୍ୟା ବି ଥିଲେ, ତ ପାଖାପାଖି ବାଲାନ୍ସ ଟିମ୍ ଥିଲା ଇଲେଭେନ୍ ଷ୍ଟାର ର। ତ ଗୋଟେ ଟାଇମ୍ରେ ଯେତେବେଳେ ପଡ଼ିଆରେ ଲୋକ 220 ର ଯୋଉ ଏକ୍ସପେକ୍ଟେସନ ଥିଲା କି ମ୍ୟାଚ୍ କଣ୍ଟେଷ୍ଟ ହବ, କି ତାକୁ ପୁରା ଭୁଲ ପ୍ରମାଣିତ କରିଥିଲେ କ୍ଷମାସାଗର ବଳ ଏବଂ ସତ୍ୟରଞ୍ଜନ ସାମଲ। ତ ପାଖାପାଖି ଆମେ ମାନେ ମଧ୍ୟ କିଛି ପ୍ଲେୟାର ଆମର ଯୋଉମାନେ ବୋଲର ଥିଲେ ସେମାନେ ସର୍ଟସ ରେ ବି ବସିଥିଲେ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ତ ଏମିତି ଗୋଟେ ଟାଇମ୍ ଆସିଲା ଯୋଉଟା କି ସେଉଠୁ 150 ରୁ ଏରାଉଣ୍ଡ ଆମେ 30 ରନ୍ସ ଭିତରେ ଆମ ଟିମ୍ କଲାପ୍ସ କରିଥିଲା, ଟୋଟାଲି ଆମେ ଅଲ୍ ଆଉଟ ହେଇଯାଇଥିଲୁ 180 ରେ। ଆଚ୍ଛା, ନିହାତି ସେଇଟା ଗୋଟେ ଲାଇଫ ର ସବୁଠୁ ବଡ ମାନେ ଡିସାପଏଣ୍ଟମେଣ୍ଟ ଥିଲା, ଯୋଉ ଲୋକମାନେ ଫେରି ଯାଇଥିଲେ କି ମ୍ୟାଚ୍ ଭଦ୍ରକ ୟୁନିକ୍ ଟିମ୍ ଜିତୁଛି ଫାଇନାଲ ଯାଉଛି, ସେଠି ତାପରେ ବର୍ଷ ସେମାନେ ଆସିକି ସେଟା ବିଶ୍ୱାସ କରିନଥିଲେ, ଇଭିନ୍ ତା ପାଖାପାଖି ଟୁର୍ଣ୍ଣାମେଣ୍ଟ ଆମେ ଯେତେବେଳେ ସେ ବର୍ଷ ଯାଇଥିଲୁ ସବୁ ଲୋକ ଆମକୁ ନିହାତି ପଚାରିଥିଲେ କି ଭାଇ ତମେ ମାନେ ମିଛ କହୁଛ, ସେ ମ୍ୟାଚ୍ ତମେ କେବେ ବି ହାରିବ। ନିହାତି ଏମିତି ଆପଣ ଯୋଉ କଥା କହିଲେ କି କୋଉ ମ୍ୟାଚ୍ ସବୁଠୁ ଅଧିକା ମନ ଦୁଃଖ ଦିଏ, ମୋର ଯେତେବେଳେ ମ୍ୟାଚ୍ କଥା ମନେ ପଡ଼େ ବହୁତ ମ୍ୟାଚ୍ ଆମେ ହାରିଛୁ, ଜିତିବା ମ୍ୟାଚ୍ କେବେ ବି ଏତେଟା ମନେ ନଥାଏ, କିନ୍ତୁ ଯୋଉ ମ୍ୟାଚ୍ ଆମେ ହାତ ପାଖରୁ ଆସିକି ପଳେଇ ଯାଇଥାଏ ସେଇ ମ୍ୟାଚ୍ ହିଁ ବହୁତ ମନେ ରୁହେ, ତା ଭିତରୁ ଏଇ ମ୍ୟାଚ୍ ଗୋଟେ ହବ। ନିଶ୍ଚିତ ଭାବରେ ବହୁତ ମନ ଦୁଃଖ ହେଇଥିବ, କାହିଁକିନା ମ୍ୟାଚ୍ ପାଖାପାଖି ହେଇଥିଲା, ନେଲ୍ ବାଇଟିଂ ହେଇଥିଲା, ଆପଣ ବଡ ବଡ ପ୍ଲେୟାର ଥିଲେ, ଇଂଲିଶ ଟିମ୍ରେ ହୁଏତ ଜିତି ଯାଇଥାନ୍ତେ, ପଳେଇ ଆସିଥାନ୍ତା ଆପଣଙ୍କ ତରଫରୁ, କିନ୍ତୁ ମ୍ୟାଚ୍ଟା ଦୁର୍ଭାଗ୍ୟବଶତଃ ହାରି ଯାଇଥିଲା ୟୁନିକ୍ ଇଲେଭେନ୍ ଭଦ୍ରକ। ଅଂଶୁମାନ, ଭଦ୍ରକରୁ ଆପଣ ବିଲଙ୍ଗ୍ସ କରନ୍ତି, ଆମେ ଭଦ୍ରକ କ୍ରିକେଟ ବିଷୟରେ କଥା ରସିଦେଇ କ୍ଲିୟର ଆସୁନି, ଭଦ୍ରକ ଏବେ ଆସୁଛି, ଶୁଣିପାରୁଛନ୍ତି ଆମ କଥା? ଆଜ୍ଞା ଆଜ୍ଞା, ନିହାତି ଆପଣ ଭଦ୍ରକରୁ ବିଲଙ୍ଗ୍ସ କରନ୍ତି, ଭଦ୍ରକ କ୍ରିକେଟ ଉପରେ ଆମେ ଟିକେ କଥାବାର୍ତ୍ତା କରିବା। ଭଦ୍ରକରେ ଦୁଇ ତିନିଟି ଚାରିଟା ବଡ ବଡ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ କହିବେ, ମାନେ ଟୁର୍ଣ୍ଣାମେଣ୍ଟ ଭଦ୍ରକରେ
ଭଦ୍ରକରେ ଯଦି ଆମେ ଦେଖିବା ତାହେଲେ ମୋ ଜାଣିବାରେ ବୋଧେ ଭଦ୍ରକରେ ସବୁଠୁ ବଡ ଟୁର୍ଣ୍ଣାମେଣ୍ଟ ହେଉଛି ହୃଦାନନ୍ଦ ମେମୋରିଆଲ। ତ ସେଇଟା ଆମର ନେହେରୁ ଷ୍ଟାଡିୟମ, ଆଜ୍ଞା ନେହେରୁ ଷ୍ଟାଡିୟମରେ ଯୋଉଟା ହେଇଥାଏ, ତ ସେଇଟା ଗତ 2 ବର୍ଷ ହବ ବନ୍ଦ ଅଛି। ତ ନିହାତି ଆମ ରାଜ୍ୟ ବାହାରୁ ବି ଟିମ୍ ଆସନ୍ତି, ଭଲ ଭଲ ଟିମ୍ ଯୋଉମାନେ କି ଅଲଗା ଷ୍ଟେଟ ପାଇଁ ସୟିଦ ମୁସ୍ତାକ ଅଲି ଟ୍ରଫି ହଉ କିମ୍ବା ରଞ୍ଜି ଟ୍ରଫି ହଉ କିମ୍ବା ବିଜୟ ଜାରି ଟ୍ରଫି ରିପ୍ରେଜେଣ୍ଟ କରିଥାନ୍ତି, ସେମାନେ ତାଙ୍କ କ୍ଲବ ତରଫରୁ ଆସନ୍ତି। ଆଉ ଭଲ ଆଟମସ୍ଫିୟର ହୁଏ, ଗୋଟେ କ୍ରିକେଟିଂ ଆଟମସ୍ଫିୟର, ଯଦିଓ ଆମ ପାଖରେ ସେତେବେଳେ ଟର୍ଫ ୱିକେଟ ନଥିଲା, ମ୍ୟାଟିଂ ୱିକେଟରେ ସେମାନେ ଖେଳିବାକୁ ଆସନ୍ତି। ଆଉ ଆମର ମଧ୍ୟ ଭଦ୍ରକରେ ଗୋଟେ 11 ହୁଏ, ବଛା ବଛା କ୍ଲବର ସମସ୍ତ ପ୍ଲେୟାରଙ୍କୁ ନେଇ ଭଦ୍ରକ 11 ଗୋଟେ ହୁଏ। ତା ସହିତ ଆପଣ ଜାଣିଥିବେ ଓଡ଼ିଶାର ଯୋଉ ଲିଡିଂ କ୍ରିକେଟ କ୍ଲବ ଅଛନ୍ତି, ରାଇଜିଂ ଷ୍ଟୁଡେଣ୍ଟ ହଉ, ରାମେଶ୍ୱର ସ୍ପୋର୍ଟିଂ ହଉ, ସେମାନେ ମଧ୍ୟ ପାର୍ଟିସିପେଟ କରନ୍ତି। ଗୋଟେ ଭଲ ଆଟମସ୍ଫିୟର ଭିତରେ ଟୁର୍ଣ୍ଣାମେଣ୍ଟ ହୁଏ, ଫ୍ଲଡ ଲାଇଟରେ ହୁଏ। ତ ତା ଛଡା ଯଦି ଦେଖି ଆପଣ ସାମ୍ନାରେ ଜଣେ ପ୍ରଶ୍ନ ପଚାରୁଛନ୍ତି, ଶାନ୍ତନୁ ଦାସ ଆପଣଙ୍କର ବୋଧ ହୁଏ କ୍ୟାପ୍ଟେନ, ଆପଣଙ୍କ ସାମ୍ନାରେ ଜଣେ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ନଥିଲେ କ୍ୱେଶ୍ଚିନ୍ ଆମେ ଟିକେ ପଢିବା ପାଇଁ ଚାହିଁବୁ। ସେ କ୍ୱେଶ୍ଚିନ୍ ଅଛନ୍ତି, ଆପଣ ମାରିଲା ବେଳେ ପାକ୍ କାହିଁକି କୁହ ନା କଣ କହୁଛନ୍ତି, ପକ୍ କାହିଁକି କୁହ? ନା ସେଟା ସେମିତି କିଛି ନଥାଏ, ତ ସେଇଟା ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯେତେବେଳେ ଆମେ କ୍ଲବ ମ୍ୟାଚ ଖେଳୁ ସାଙ୍ଗରେ ଶାନ୍ତନୁ ଦାସ, ଆଉ ମୋର ପାଖାପାଖି କ୍ରିକେଟ କ୍ୟାରିୟର କହିବାକୁ ଗଲେ ଏକା ସାଙ୍ଗରେ ଆରମ୍ଭ ହେଇଥିଲା। ସିଏ ଆମେ ପଢିଲା ବେଳେ ଗୋଟେ ବ୍ୟାଚ ତଳୁ ହିଁ ଆମେ, ସେ ମୋଠୁ ଗୋଟେ ବ୍ୟାଚ ତଳେ ଥିଲେ, ମୁଁ ତାଙ୍କଠୁ ଗୋଟେ ବ୍ୟାଚ ଉପରେ ଥିଲି। କ୍ଲବ ଆମର ମଧ୍ୟ ଏକା, ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏକା ସାଙ୍ଗରେ ଖେଳିଛୁ। ମାରିଲା ବେଳେ ସେମିତି କିଛି ନାହିଁ, ପାକ୍ କହିବାର ଅର୍ଥ ହଉଛି ସବୁ ବ୍ୟାଟ୍ସମ୍ୟାନଙ୍କର ଗୋଟେ ନିଜ ଭିତରୁ କିଛି ଗୋଟେ ଏନର୍ଜି କ୍ରିଏଟ ହୁଏ ମାରିଲା ବେଳେ। ତ ମୁଁ କିଛିଟା ମ୍ୟାଚରେ ସିଏ ଖେଳିଲା ବେଳେ, ସିଏ ଥିଲା ବେଳେ ସେଇଟା କହିଥିଲି, ତ ସେଥିପାଇଁ ସେ ସେଇଟା ମୋତେ ମଜାରେ କୁହନ୍ତି। କ୍ଷମସାଗର ବଲ୍ ମଧ୍ୟ ମେସେଜ କରୁଛନ୍ତି, କଣ ପଚାରୁଛନ୍ତି ଏବେ ଗାଦି କ୍ଷମସାଗର ବଲ୍ ବିଷୟରେ। ଓଡ଼ିଶାକୁ ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ ବର୍ତ୍ତମାନ କହିବି ଓଡ଼ିଶା କ୍ରିକେଟ ମିଳିଛି କ୍ଷମସାଗର ବଲ୍। ଏ ବର୍ଷ ତାଙ୍କର ମାନେ ଅଲଗା ପ୍ରକାର ପରଫର୍ମାନ୍ସ ଥିଲା, ଜିତି ଯାକ ସେ ମ୍ୟାଚ ଖେଳିଥିଲେ, ମାନେ ଅଲଗା ପ୍ରକାର ସଟ୍ ତାଙ୍କର ଆମେ ଦେଖିବାକୁ ପାଇଥିଲୁ, ଯୋଉ ଲୋକଙ୍କର ମନ ସେ ଜିତିଥିଲେ ଏଥର କ୍ଷମସାଗର ବଲ୍। ଭଦ୍ରକରୁ ସେ ବିଲଙ୍ଗ କରନ୍ତି, କଣ କହିବା ପାଇଁ ଚାହିଁବେ ତାଙ୍କ ପାଇଁ? ନିହାତି କ୍ଷମାସାଗର ବଳ କହିଲେ ଓଡ଼ିଶା କ୍ରିକେଟରେ ପାଖାପାଖି ସମସ୍ତେ ନାଁ ସହିତ ପରିଚିତ, ଓଡ଼ିଶା କ୍ରିକେଟରଙ୍କଠୁ ଅଧିକା କ୍ରିକେଟକୁ ଭଲ ପାଉଥିବା ଲୋକ କ୍ଷମାସାଗର ବଳ ସହିତ ଜଡିତ। କାହିଁକିନା ଏମିତି ମୋ ଜାଣିବାରେ କୌଣସି ଟୁର୍ଣ୍ଣାମେଣ୍ଟ ନଥିବ ଯୋଉଠି କ୍ଷମା ହିଁ ନଥିବେ। ଆଉ ଛୋଟବେଳୁ ମୁଁ ଯେତେବେଳେ ବି କ୍ରିକେଟ ଖେଳିଲି ସେତେବେଳୁ କ୍ଷମା ହିଁ ଆମ କ୍ଲବରେ, ତ ଏବେ ହୁଏତ କ୍ଷମା ହିଁ ନାଁ କଲା ପରେ ସେତେଟା ସମୟ ଦେଇପାରୁନାହାନ୍ତି ଭଦ୍ରକରେ, ତଥାପି ଆମର ଯେତେବେଳେ ଯୋଉଠି ମ୍ୟାଚ ଥାଏ କ୍ଷମା ଆସିକି ପହଞ୍ଚନ୍ତି। ତ ଅଣ୍ଡର 16 ନେଇ ଅଣ୍ଡର 19, ତାପରେ ଅଣ୍ଡର 23 ଓଡ଼ିଶା ଟିମ୍ ପାଇଁ କିଛି ମ୍ୟାଚରେ କ୍ୟାପ୍ଟେନ୍ ମଧ୍ୟ ଥିଲେ, ଆଉ ଟିମ୍ର ରେଗୁଲାର ପାର୍ଟ ବି ଥିଲେ ଅପ୍ ଟୁ ଅଣ୍ଡର 23 ଯାଏ। ବହୁତ ଭଲ ଟ୍ୟାଲେଣ୍ଟ, ୱିକେଟ କିପର, ବ୍ୟାଟ୍ସମ୍ୟାନ, କିନ୍ତୁ ସବୁ ପ୍ଲେୟାରଙ୍କ ଲାଇଫରେ ପାଖାପାଖି ମୋ ଜାଣିବାରେ ଡାଉନଫଲ ଅଛି। ଆଉ ଡାଉନଫଲକୁ ଓଭରକମ୍ କରିକି ଯିଏ ଆଗକୁ ଯାଇପାରିଲା ସେ ହିଁ ବଡ ପ୍ଲେୟାର ହବ। ତ ଆମ ମାନଙ୍କର ସବୁ ଗୁଡ ୱିସେସ୍ ଅଛି କ୍ଷମା ସହ, କି ନିହାତି ସେ ସିନିୟର ଟିମ୍କୁ କମ୍ବ୍ୟାକ୍ କରିବେ, କାହିଁକି ନା ଆପଣ ଜୁନିୟର ଲେବୁଲରେ ଯେତେ ବି କ୍ରିକେଟ ଖେଳନ୍ତୁ ସିନିୟର ଟିମ୍ରେ ନିଜ ରୋଲଟା ସେତିକି ଭାବେ ଫେସ୍ କରିବାଟା ସବୁବେଳେ ଡିଫିକଲ୍ଟି ରହିଛି କିଛି ଖେଳାଳିଙ୍କ ପାଇଁ, ଆଉ କିଛି ଖେଳାଳି ମଧ୍ୟ ଓଭରକମ୍ କରିଛନ୍ତି। ତ ଆମ ସମସ୍ତଙ୍କ ହୋପ୍ ଅଛି କି ଏଇ ଯୋଉ ନେକ୍ସଟ ସିଜିନ୍ ଆସୁଛି କ୍ଷମାସାଗର ବଳ ଓଡ଼ିଶା ଟିମ୍ରେ ରୁହନ୍ତୁ ସିନିୟର ଟିମ୍ରେ, ଆଉ ଭଲ ପରଫର୍ମାନ୍ସ ରହୁ। ଅଂଶୁମାନ, ଯେତେବେଳେ ଆପଣଙ୍କ ଟିମ୍ ଏଗେନେଷ୍ଟରେ ବଡ ଟିମ୍ କୌଣସି ପଡ଼ିଯାଏ, ଧର ସାଇ ୱାରିୟର୍ସ କିମ୍ବା ବାପୁଜି କିମ୍ବା ଅଲଗା କୌଣସି ଟିମ୍, MMCC ସମ୍ବଲପୁର ପଡ଼ିଯାଏ, ତାଙ୍କ ପଟରୁ ଯେତେବେଳେ କ୍ଷମାସାଗର ବଲ୍ ଖେଳନ୍ତି, ଆପଣଙ୍କ ମନ କଷ୍ଟ ହୁଏ? ହଁ ନିହାତି, ତ ବହୁତ ମ୍ୟାଚ ଏମିତି ହେଇଛି ଯୋଉଟା କି ମୁଁ ଗୋଟେ ପଟେ ଥିବି ଆଉ କ୍ଷମା ଗୋଟେ ଅଲଗା ପଟେ ଥିବେ, ତ ଅବଭିୟସଲି ସେ ମୋ ୱିକ୍ ପଏଣ୍ଟ ଟା ଜାଣିଛନ୍ତି, ତ ସେଇ ହିସାବରେ ଏକର୍ଡିଂଲି ପ୍ଲାନ ବି ହୁଏ। ଏଇ ବର୍ଷ ବହୁତ ଜାଗାରେ ମ୍ୟାଚ ଦେଖାଯାଇଛି, ତ ସାଇ 11 କହିଲେ କି ବାପୁଜି 11 କହିଲେ କିମ୍ବା MMCC କହିଲେ, ତ ନିହାତି ମନ ଦୁଃଖ ସେମିତି କିଛି ନାହିଁ, ସେ ତାଙ୍କର ବେଷ୍ଟ ଦବା ପାଇଁ ସବୁବେଳେ ଟ୍ରାଏ କରନ୍ତି। ପାଖାପାଖି ଯେତେ ବି ମ୍ୟାଚ ମୁଁ ଯାଇଛି ସେ ମ୍ୟାଚରେ କ୍ଷମା ଆଇଦର ବ୍ୟାଟିଂ ହଉ ବୋଲିଂ ହଉ ନିହାତି ପରଫର୍ମାନ୍ସ ତାଙ୍କର ଭଲ ଥାଏ, ଆଉ ଦର୍ଶକ ମାନେ ମଧ୍ୟ ତାଙ୍କୁ ଚାହାନ୍ତି। ସେ ଆଉଟ ହେଇଗଲା ପରେ ମୁଁ ଏମିତି କିଛି ଜାଗା ବି ଅଛି ଯୋଉଠି ଲୋକ ନିରାଶ ହେଇ ପଳେଇଛନ୍ତି, ଆଉ ବହୁତ ଜାଗା ଅଛି, ଗୋଟେ ଜାଗା ତା ଭିତରେ ହଉଛି କେନ୍ଦ୍ରାପଡା, ଆପଣ ବିଲିଭ କରିବେନି, ସେଠି ଆପଣ ଯଦି 100 ମାରୁଛନ୍ତି କିମ୍ବା 70-80 ର ଗୋଟେ ବଡ 50 ମାରୁଛନ୍ତି, ଆପଣଙ୍କୁ ଯେତିକି ଲୋକ
ଭଲ ନ ପାଇବେ ଯଦି କ୍ଷମା ସାଗର ବଳ ସେଠି ଫାଷ୍ଟ ଓଭରରେ ଆଉଟ୍ ହେଇଯାଉଛନ୍ତି କିମ୍ବା ସେ ଆସିନାହାନ୍ତି ମ୍ୟାଚ୍ରେ ତାହେଲେ ସେଠି ଲୋକଙ୍କ ମନ ଦୁଃଖ ଲୋକ ନିହାତି ତାଙ୍କ ଘରକୁ ରିଟର୍ନ କରିଯିବେ ଯେତେବେଳେ ବି ଆମେ ଖେଳିବାକୁ ଯାଇଛୁ ତାଙ୍କର ଫାଷ୍ଟ କ୍ୱେଶ୍ଚନ୍ ଥିବ ଭାଇ କ୍ଷମା ସାଗର ବଳ ଆସିଛନ୍ତି କି ନାହିଁ ସେଇଟା ବି ଖୁସି ଲାଗେ କି ଆମରି କ୍ଲବରୁ ପିଲା ଓଡ଼ିଶା ଭିତରେ ଯାଇ ନାଁ କରିଛନ୍ତି ଓଡ଼ିଶା ବାହାରେ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି ଷ୍ଟେଟକୁ ରିପ୍ରେଜେଣ୍ଟ କରିଛନ୍ତି 7 ବର୍ଷ ସେଇଟା ଆମକୁ ବି ବହୁତ ଖୁସି ଲାଗେ ଏଠି ଯଜାତି କିଶୋରୀ ପ୍ରଶ୍ନ କରିଛନ୍ତି ଅଂଶୁମାନ ଯେ ଆପଣ କୋଉ ଟିମ୍ କୁ ବେଶୀ ଭଲ ପାଉଛନ୍ତି ଜେସିସି ନା ଡିସି ଜେସିସି ନା ୟୁସିଏ ରାଶିଦେଇ ମୋ ମତରେ ଯୋଉଠୁ ଆପଣ କ୍ରିକେଟ ଖେଳିବା କ୍ୟାରିୟର ଆରମ୍ଭ କରିଥିବେ ଯୋଉଠି ଆପଣଙ୍କ କୋଚେସ ଅଛନ୍ତି ଯୋଉଠି ଆପଣଙ୍କର ସିନିୟର୍ସ ଅଛନ୍ତି ଯୋଉଠୁ ଆପଣ ଏତେ ବାଟ ଆସିଛନ୍ତି ସେ ଜାଗାକୁ ନିହାତି ପ୍ରିଫରେନ୍ସ ଦବା ଦରକାର